ଓଡ଼ିଶା ସରକାରଙ୍କ ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ମାନ୍ୟବର ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଗତ 24/9/2022 ରିଖ ଶନିବାର ଦିନ 10 ଘଣ୍ଟା ସମୟରେ ସୁରତ ସହର ସ୍ଥିତ ବେଡ୍ ରୋଡ୍ ଶିରୋଇ ସରସ୍ୱତୀ ଶିଶୁ ମନ୍ଦିରକୁ ପରିଦର୍ଶନରେ ଆସିଥିଲେ। ମା ସନ୍ତୋଷୀ ହୋଟେଲ ଠାରୁ ଶହ ଶହ ଓଡ଼ିଆ ଭାଇ ଭଉଣୀଙ୍କ ସହ ବାଜା ବଜାଇ ଶିଶୁ ମନ୍ଦିରକୁ ଅଣାଯାଇଥିଲା। ସ୍ୱାଗତ କରି ଶିଶୁମାନେ ମନ୍ତ୍ରୀଙ୍କୁ ଶିଶୁ ମନ୍ଦିରକୁ ନେଇଥିଲେ। ଶିଶୁ ମନ୍ଦିରରେ ସମସ୍ତ ଟ୍ରଷ୍ଟି, ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ ଓ ଅତିଥିମାନଙ୍କ ମିଳନରେ ଏକ ସଭାକାର୍ଯ୍ୟ ଆୟୋଜନ କରାଯାଇଥିଲା। ମନ୍ତ୍ରୀ ଶ୍ରୀ ପ୍ରଥମେ ଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭାରେ ଇଞ୍ଜିନିୟର ଶ୍ରୀ ଲକ୍ଷ୍ମୀ ପ୍ରସାଦ ନାୟକ ପ୍ରମୁଖ, ବିମ୍ବାଦର ସମୁଦ୍ର ଶ୍ରୀ ଅଭିମନ୍ୟୁ ସାହୁ, ହୃଷିକେଶ ସ୍ୱାଇଁ, ନରେନ୍ଦ୍ର ରାଉତ, ଅଭିମନ୍ୟୁ ମଣ୍ଡଳ, ଜୟନ୍ତ ଗଣ୍ଠାୟତ, ସବିତା ଗୁରୁମା, ଗୀତାଞ୍ଜଳି ଗୁରୁମା, ମାମାସିନୀ ଗୁରୁମା, ଲିଜା ଗୁରୁମା, ସେବିକା, ଗୀତାଞ୍ଜଳି ପ୍ରମୁଖ ଉପସ୍ଥିତ ରହି ସଭାର ସୌନ୍ଦର୍ଯ୍ୟ ବଢ଼ାଇଥିଲେ। ମାନ୍ୟବର ମନ୍ତ୍ରୀ ଶିଶୁଙ୍କୁ ଭଲ ମଣିଷ ହେବାର ମାର୍ଗ ବିଷୟ ବୁଝାଇଥିଲେ। ଶ୍ରୀ ବିମ୍ବାଧର ସମୁଦ୍ର ଓ ହରିବନ୍ଧୁ ଗୁରୁଜୀ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ରତ୍ନାକର ଗୌଡ଼ାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍, ଓଡ଼ିଆ।